তুমি কোন গাইব? ଦେଖିବ ପରା ଆସରେ ଓଡ଼ିଶୀ କୋଉ ରାଗ ସେ? କଲ୍ୟାଣ ରାଗ। ଗାଅ। ଦେଖିବ ପରା ଆସରେ ପ୍ରାଣ ସଙ୍ଗିନୀ ଶ୍ରୀ ବଂଶୀଧର ବେଶକୁ ଦେଖିବ ପରା ଆସରେ ନଟ ନାଗର ବର ଝୁଲି ଚାଲିବା ତାର ନଟ ନାଗର ବର ଝୁଲି ଚାଲିବା ତାର ଶିବାଙ୍କ ନୟନର ଶିବାଙ୍କ ନୟନର ଚାହାଣି ଛଟକକୁ କାମ କାମିନୀ ମାରେ ମରମକୁ ମନ୍ଦ ହାସିନୀ ସେ ବ୍ରଜ ମୋହନକୁ ନୀଳ ମେଘରେ କି ବିଜୁଳି ଛଟକକୁ ନୀଳ ମେଘରେ କି ବିଜୁଳି ଝଟକକୁ ଶ୍ୟାମ ସୁନ୍ଦର ଶ୍ୟାମ ସୁନ୍ଦର ଶ୍ୟାମ ସୁନ୍ଦର ଦୁଃଖ ନାଶନ